ओं नमो भगवते वासुदेवाय। श्रीमद्भागवत दशम स्कंध चतुःपञ्चाशत् अध्याय। शुक उवाच एबे हो शुण नरनाथ राम गोविंदଙ୍କ चरित कृष्ण जे कंस कुमाइले ताहार वेनी नारी थिले अस्ति प्रापित नामे दुई स्वामी मरणे दुख पाई विधवा कष्टे गरु चिंता जरा संधर से दुहिता विचार करी मने गुणी स्वामी मरणे से तरुणी मने अनेक दुख करी जाई मिलिले जरा पुरी मातार पाद तले पड़ी उठिले सिरे कर जोड़ी स्वामी मरणे जेते दुख भोमात चाहा आंभ मुख कांदी कहिले पिता गे निज जननी घेनी संगे भोता तब सुदेव पोए आंभर स्वामी कले क्षये के मन्ते बंची बुटी दिन आंभर कर्म बड़हीन बेनी दुहिता वाक्य शुणी कोपे बोलई नृपमणि। हरि हरि बोल। जादव वंशे कृष्ण राम ईशिते कलेड़े कर्म भूमि रे जदु वंश थिले आंभ कुशल नाही भले राम गोविंद बेगे मारी ए भूमि अजादव करी तेबे जीवन मोर स्थिर कोपे बोलई नृपवर 23 अक्षोहिणी संगे बड़ साजिला चतुरंगे पाही पाइक नृपगण साजिला मग धरा जन सबदे कंपे महिस्थली बाहार हेले महाबली रजनी अछि बेनी घड़ी मथुरा पुर जाई बेढ़ी रुंधिले अष्ट दिगे पथ गहळे नव हे मरुत कृष्ण देखिले तार बल जेसने समुद्र उल्लोल प्रलय काले जल राशि भूमि गगन जेह्ने ग्रासी देखी मथुरा पुर जन डाकंती रख भगवान निश्चय आज गलु नाश छाड़िलु जीवनर आस कांदंती दई बसु मरी मथुरा पुर नर नारी एमंते मथुरार प्राणी देखी भारंती चक्र पाणी भूमिर भारा खंडी बारे मो जन्म मनुष्य शरीरे ब्रह्मा शंकर बोले मुहि जादव वंशे देह बही नासिबी अवनीर भार एणे से प्रयोजन मोर एबळ आज मुसंहारी किंचिते भूमि भारा हरि जरासंधर तुले रण देखी गगने सुरगण आनंदे होइबे हरस संसारे थिब मोर जस भूमि रे जेते नरपति शुणी पाइबे मने भीति 23 अक्षोहिणी बड़ भारे धरणी टळमळ जरा जीवन मात्र थोई एबळ संहारिबी मुहि मुंड मुंडाई अवखेळे गळाई देवी जानू तळे ए अपमान मने घेनी पुणी आसिब बळ घेनी एमंते अष्टादश बार एहार तुले रण मोर एमंते अवनीर भार थकाए होइब संहार दुष्ट दानव बळ नासी साधु जनंकु मु आश्वासी अधर्म नासी धर्म थोई एथिनी मन्ते मोर देही एमंत चित्ते परिमाणी चाहिले प्रभु चक्र पाणी। हरि हरि बोल। गगन मार्गे वे निरथ कृष्ण स
ସମୀପେ ଉପଗତ ଆଦିତ୍ୟ ପ୍ରାୟ ତେଜ ରାଶି ବେନିସାରଥି ଛନ୍ତି ବସି ଦେବ ଆୟୁଧ ବାଣ ଦୀକ୍ଷା ସରକୋ ଦଣ୍ଡ ଦେହ ରକ୍ଷା ବିଷ୍ଣୁର ନିଜ ଶସ୍ତ୍ରମାନ ଦେଖି ସାନନ୍ଦ କୃଷ୍ଣ ମୋହନ ରାମର ବଦନ ଅନାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ ଭୋରାମ ଦେଖ ଜରାସନ୍ଧ ସ୍ୱଭାବେ ଦୁଷ୍ଟ ବଡ଼ ମନ୍ଦ ଏହାର ବଡ଼ ନାଶ କରି ମଥୁରା ଜନଙ୍କୁ ଉଧରି କେବଳ ଜରାସନ୍ଧ ଥିବ ଅନେକ ସୈନ୍ୟ ସେ ଆଣିବ ଏଠାରେ କରିବା ସଂହାର ଯୁଝିବା ଅଷ୍ଟାଦଶ ବାର ଏବେ ଏ ରଥେ ବିଜେ କର 23 ଅକ୍ଷୋହିଣୀ ମାର ଏ ଯେ ତୁମ୍ଭର ନିଜ ରଥ ହଳ ମୂଷଳ ଅଛି ଏଥ ଜରାସନ୍ଧର ବଳ ଦେଖ ଯାଦବେ ହୋଇବେ ନିରେଖ ମେଦିନୀ ଭାରା ନାସିବାରେ ଆମ୍ଭଜ ନମ ମର୍ତ୍ତ୍ୟପୁରେ ଏତେ ବିଚାରି ବେନି ଭାଇ ରଥେ ବସିଲେ ବେগে ଯାଇ ସମରେ ସଜ ବୀର ମତେ ବିବିଧ ଶସ୍ତ୍ର ଘେନି ହସ୍ତେ ମଥୁରାପୁର ନର ନାରୀ ଦେଖିଣ ଆଶ୍ଚର୍ଯ୍ୟ ବିଚାରି ରାମ ଗୋବିନ୍ଦ ସଙ୍ଗେ ରଥ କାହୁଁ ଆଣିଲେ ଯଦୁନାଥ ଦେବଦାନବେ ଅଗୋଚର ବେନି ବିମାନ କାମଚର ଦେଖି ସାନନ୍ଦ ସର୍ବଜନ ସୈନ୍ୟ ସହିତେ ଉଗ୍ରସେନ ହରି ହରି ବୋଲ ଉଗ୍ରସେନର ବଳ ଘେନି ଯୁଦ୍ଧକୁ ସଜ ଭାଇ ବେନି ଶଙ୍ଖ ଶବଦ କଲେ ହରି ଶୁଭିଲା ଦଶ ଦିଗ ପୁରୀ ଦାରୁକ ନନ୍ଦୀ ଘୋଷ ରଥେ ଅଶ୍ୱଦ ଉଡ଼ି ଘେନି ହସ୍ତେ ଶୁଣି ଗୋବିନ୍ଦ ଶଙ୍ଖ ଧ୍ୱନି ଜୟ ସବଦେ ସୁର ମୁନି ପୁଷ୍ପ ବରସି ସ୍ତୁତି କରି ରଥେ ଦେଖିଲେ ରାମ ହରି ଶଙ୍ଖ ଶବଦ କର୍ଣ୍ଣେ ଶୁଣି ବଳ 23 ଅକ୍ଷୋହିଣୀ ହୃଦୟ କମ୍ପିଲା ବିକଳେ ଶସ୍ତ୍ର ପଡ଼ିଲା ହସ୍ତୁ ତଳେ ଜରା ଧାଇଁଲା ଏକ ରଥେ ଆବରି ଗୋବିନ୍ଦର ପଥେ କୃଷ୍ଣଙ୍କୁ ଚାହିଁ ମହାବଳୀ ପୋଲଇ ବାମ ଭୁଜ ତୋଳି ତୁ କୃଷ୍ଣ ପୁରୁଷ ଅଧମ ତୁ କାହିଁ ଜାଣିବୁ ସଂଗ୍ରାମ ବାଳକ ହୋଇ ରଣେ ସଜ ମୁଖେ ନ ପାଉ କିମ୍ପା ଲାଜ ତୋହର ତୁଲେ ଯୁଦ୍ଧ କଲେ ଲୋକେ ହସିବେ ମୋତେ ଭଲେ ଗୁପତେ ବନ୍ଧୁ କଲୁ ନାଶ ତୋର ମଉଳା ବୀର କଂସ ତୋହର ବଦନ ଦେଖି ପଳା ତୁ ସମର ଉପେକ୍ଷୀ ହେ ରାମ ତୁଜେ ବଳିୟାର ସଂଗ୍ରାମ କର ମୋର ତୁଲ ହୃଦୟ ସ୍ଥିର କରି ଭଲେ ସଂଗ୍ରାମ କର ମୋର ତୁଲେ ମୋହର ବାଣେ ପ୍ରାଣ ଦେଇ ଯମର ପୁରେ ଯାଅ ତୁହି କିଅ ବା କର ମୋତେ ନାଶ ସଂସାରେ ଥିବ ତୋର ଯଶ ଜରାସନ୍ଧର ବୋଲ ଶୁଣି ଆଗ ହୋଇଲେ ଚକ୍ର ପାଣି କୋମଳ ଗଭୀର ବଚନ କହିଲେ ଶ୍ରୀ ମଧୁସୂଦନ ହରି ହରି ବୋଲ ଶୁଣ ମଗଧ ମହିପତି କହି ଏଥିର ଯୁକତି ଶୌର୍ଯ୍ୟ ବଳ ଯାର ଥାଇ ସଂଗ୍ରାମ ମଧ୍ୟ ସେ ଦେଖାଇ ଆତ୍ମପ୍ରଶଂସା ଆତ୍ମ ମୁଖେ ଯେ ପ୍ରାଣୀ କରୁଥାନ୍ତି ସୁଖେ ଯଶନ ରହେବେନି ଲୋକେ ମରଣେ ପଡ଼ନ୍ତି ନରକେ ଆପଣା ମରଣ
ମରଣ ନ ଜାଣୁ ମୁଖେ ଅଶୁଭ କିମ୍ପା ଭଣୁ ମରଣ କାଳେ ତୋର ବାଣୀ ଆମ୍ଭର କର୍ଣ୍ଣେ ତା ନ ଶୁଣି ଆଜ ଜାଣିବା ତୋର ରଣ ଅବଶ୍ୟ ଘେନି ତୋ ପରାଣ ଦାତାପଣକୁ ତୁ ଯେ ଟାଣ ଦାନ ତୁ ଦେବୁ ସୈନ୍ୟଗଣ ଆପणे ଯିବୁ ପ୍ରାଣ ଘେନି ଦକ୍ଷିଣା ଦେବୁ ପୁଣ ଆଣି ଏମନ୍ତେ ଅଷ୍ଟାଦଶ ବେଳ ଶୁଣ ତୁ ଜରା ମହିପାଳ ସୁକ ବୋଲନ୍ତି ଶୁଣ ରାଏ କୋପ ବସିଲା ଜରା ଦେହେ କୃଷ୍ଣର କଟୁ ବାକ୍ୟ ଶୁଣି ହୃଦେ ଚିନ୍ତିଲା ନୃପମଣି ଦନ୍ତେ ଅଧର କାମୁଡ଼ିଲା କୃଷ୍ଣ କୁମାରରେ ବୋଇଲା ତକ୍ଷଣେ ରଥ ଗଜ ଯୁଥ ରୁନ୍ଧିଲେ ରାମ କୃଷ୍ଣ ପଥ ପବନ ରେଣୁ ଘେନି ଜେହ୍ନେ ଆଦିତ୍ୟ ଆଚ୍ଛାଦେ ଗଗନେ ମଥୁରା ପୁର ନର ନାରୀ ଆରୋହୀ ଜଗତି ଅଟାଳି କେ ବୃକ୍ଷେ ଉଠି ଦୃଷ୍ଟି ଦେଇ ରାମ ଗୋବିନ୍ଦ ରଥେ ଚାହିଁ ସଂଗ୍ରାମେ ନ ଦିଶିଲା ରଥ ପଡ଼ି ହୋଇଲେ ମୋହଗତ କାନ୍ଦନ୍ତି କୃଷ୍ଣ ନାମ ଧରି ତାହା ଜାଣିଲେ ନରହରି ଜରାସଇନି ମେଘ ପ୍ରାଏ ବାଣ ବିନ୍ଧିଲେ ଅପ୍ରମଏ ଅସୁର ବାଣେ ଚାରିପଥେ ଆପଣା ନିଜ ବଳ ଯେତେ ମୂର୍ଚ୍ଛିତ ଦେଖି ନରହରି ସାରଙ୍ଗ ଧନୁ করে ধরি গোবিন্দ কলে গুণ ঘোষ শবদ পুরে দশ দিশ কন্ধে যে থিলা বেনি তুণ তহু ঘেনিলে তীক্ষ্ণ বাণ গুণে বসাই দেবরায়ে ধনু টানিলে কর্ণ যায় মন্ত্র সুমরি কোটি কোটি গোবিন্দ কলে সরবৃষ্টি রথ কুঞ্জর বাজি নর বাণে ছেদিলে চক্রধর অনড় গতি প্রায় বাণ কৃষ্ণ বিন্ধিলে পুণ পুণ কৃষ্ণর বাণ নিরন্তরে পড়িলা গজ বাজি শিরে রকি পদাতি শির ছিড়ি পড়িলে রণভূমি মাড়ি ধ্বজ সারথি তুলে রথ রণে পড়িলে যুথ যুথ পদাতি রণে ছন্তি পড়ি ভুজ চরণ কন্ধ ছিড়ি আনন্দে সুখ মুনি কহে শুণ পরীক্ষ রূপরায় নরকুঞ্জর শির ছিড়ি রুধির নদী বেগে বঢ়ি সতে সহস্র ধারা পুরী বিষম তরঙ্গ লহরি গভীর ঘোর নাদ পুণ রাজন সাবধানে শুণ ভুজে ভাসন্তি সর্প প্রায়ে শির দিশন্তি কুর্মময়ে গহরে হস্তি দেহ ভাসি নদীর কুদ প্রায় দিশ কুম্ভীর প্রায় কোটি কোটি তুরঙ্গ দেহে যায় ঘোটি মিনঙ্ক প্রায় কর উর বাଳ ভাসই জেনে দଳ তরঙ্গ প্রায় ধনুর্গুণ আয়ুধ জেনে বৃক্ষ তুণ খড়গ চর্ম উর্মি মাଳ ঘোর গভীর অন্তরাଳ মণিয়ে ভেক প্রায় দিশি রুধির সঙ্গে জান্তি ভাস মোড়ায়ে জান্তি কোটি কোটি লহরি জেনে রহে ফুটি রুধির জলে নদী গণে বহিলে গোবিন্দ মারণে দেখি হসন্তি দেবতায়ে স্বর্গে শুভিলা জয় জয় হরি হরি বল মুসল ঘাতে হলধর অনেক রথ কলে চুর সে উগ্রসেন নৃপবর সংগ্রাম কলে কপার যাদব সঙ্গে মহাবীর সংগ্রাম কলে অতি ঘোর সমস্তে হইণ হরস জরাসইনি কলে নাশ দেখিও সুর বড় রায়ে ঘোর প্রলয় সিন্ধু প্রায়ে কাহার বড় তাহা
ସାଧି ଦୁର୍ଗମ ଦୁସ୍ତର ଜଳଧି ବସୁଦେବର ବେନି ପୋଏ କିଞ୍ଚିତେ ମାତ୍ର ଖଲେ କ୍ଷୟେ ଜଗତେ ସୁର ବୀରପଣ ଇସିତେ ଶତ୍ରୁ ସଂହାରଣ ଏତିନି ଭୁବନ କାରଣ ମାୟା ମନୁଷ୍ୟ ନାରାୟଣ ଲୀଳା ମାତ୍ରକେ ନର ହରି ଅନନ୍ତ ନାନା ରୂପ ଧରି ସେ ମାୟା ଧର ଯେତେ କୃତ୍ୟ ମନୁଷ୍ୟ ଲୋକେ ବିପରୀତ ଏମନ୍ତେ ରିପୁ କଲେ ନାଶ ରହିଲା ଜରାସନ୍ଧ ଶେଷ ଯେଣେ ଚାହଇଁ ନୃପମଣି ଦେଖେ ରୁଧିର ତରଙ୍ଗିଣୀ ରକତ ସିନ୍ଧୁ ଦଶ ଦିଶେ ଦେଖଇ କେହି ନାହିଁ ପାଶେ ରାମ ଗୋବିନ୍ଦ ବେନି ରଥେ ସାରଙ୍ଗ ଧନୁ ହଳ ହସ୍ତେ ଯେସନେ ନଟ ବର ଦୁଇ ସଂଗ୍ରାମ ମଧ୍ୟେ ଛନ୍ତି ରହି ଦୁର୍ଜୟ ବଳ କରି ନାଶ ରଙ୍ଗ ଅଧରେ ମନ୍ଦହାସ ସିଂହକୁ ସିଂହ ଜେହ୍ନେ ମାଡ଼ି ଜରା ଛାଡ଼ିଲା ଘୋର ରଡ଼ି ସଂଗ୍ରାମ ମଧ୍ୟେ କରି ଗତି ଯେସନେ ଯୁଥ ଭ୍ରଷ୍ଟ ହସ୍ତି ଦେଖି ଧାଇଲେ ହଳଧର ମୁସଳେ ରଥ କଲେ ଚୁର କେଶ ଧଇଲେ ବାମ ହସ୍ତେ କୋପେ ଚାପିଲେ ଭୂମି ଗତେ ସିଂହ ଯେସନେ ହସ୍ତି ପାଡ଼ି ରାମ ଛାଡ଼ିଲେ ଘୋର ରଡ଼ି ଦେଖି ତାହାର କର୍ମ ଫଳ ଏଳେ ହସିଲେ କୃଷ୍ଣ ବଳ ନର ବରୁଣ ପାଶ ଆଣି ବନ୍ଧନ କଲେ ହଳ ପାଣି ଦେଖି ଧାଇଲେ ଦେବ ହରି ତାର ବନ୍ଧନ ବେଗେ ଫେଡ଼ି ବୋଲନ୍ତି ଶୁଣ ଦେବରାଜ ଏହାରେ ଅଛି ବଡ଼ କାର୍ଯ୍ୟ ଏମନ୍ତ କହି ସୁଖ ଭୋଳେ ଗଳାଇ ଦେଲେ ଜାନୁ ତଳେ ଜୀବନ ଘେନି ପଳାଇଲା ଡରେ ଅନେକ ଦୂର ଗଲା ସ୍ୱଭାବେ ବୀର ମଧ୍ୟ ଶ୍ରେଷ୍ଠ କର୍ମେ ପାଇଲା ବଡ଼ କଷ୍ଟ ପଥେ ବସିଲା ଲଜ୍ଜା ପାଇ ଭାଳଇ ଚଉଦିଗ ଚାହିଁ ଏ ଭୂମି ଭୋଗ ତପ ଫଳେ ଭୁଞ୍ଜଇବେନି ଭୁଜ ବଳେ ମୁଁ ଏବେ ଘୋର ତପ କରି ପୂଜିବି ଶଙ୍କର ଗୌରୀ ଈଶ୍ୱର ତହୁଁ ବର ପାଇ ଯଦୁଙ୍କୁ ସଂହାରିବି ମୁହିଁ ରାମ ଗୋବିନ୍ଦ ମୋ ବୈରୀ ନିଶ୍ଚେ ମାରିବି ତପ କରି ଏମନ୍ତ ବିଚାରଇ ମନେ ଲାଜ ନ ପାଇବି ଯେ ସନେ ବୋଇଲା ଏତ ମହାପାପ ନିରସ୍ତ୍ର କଲେ ଶିଶୁ ଗୋପ ମରଣୁ ବଳିଲା ଏ ଲାଜ କିସ ବୋଲିବେ ସର୍ବରାଜ ଏମନ୍ତ ଭାଳି ମନେ ମନ ଜରା ହୋଇଲା ଛନ୍ନ ଛନ୍ନ ସୈନ୍ୟ ମୋ ହୋଇଲେ ନିଧନ କିସ ବୋଲିବେ ସର୍ବଜନ ପାତ୍ର ମନ୍ତ୍ରୀ ଏ ଦାରା ସୁତ କି ବୋଲ କହିବି ତାହାନ୍ତ କାହାର ଚାହିଁ ବଇ ମୁଖ ଦଇବ ଦେଲା ବଡ଼ ଦୁଃଖ ଏମନ୍ତ ବିଚାରନ୍ତେ ମନେ ଆସି ମିଳିଲେ ବନ୍ଧୁ ଜନେ ବୋଲନ୍ତି ରାଜା ମୁଖ ଚାହିଁ ବିମନ ହେଉ କିସ ପାଇଁ ଅର୍ଜିଲା କର୍ମ ବନ୍ଧ ଫଳେ ରଣେ ହାରିଲୁ ଏକା ବେଳେ ଯଦୁଙ୍କ ହସ୍ତେ ପରାଭବ ଏକଥା ସଞ୍ଚିଲା ଦଇବ କ୍ଷତ୍ରିୟ ଧର୍ମ ମହି ତଳେ ଜୟ ଅଜୟ ଯୁଦ୍ଧ କାଳେ କ୍ଷତ୍ରିୟ ନ କରେ ବିଷାଦ ଶତ୍ରୁର ସଙ୍ଗେ ଯେବେ ବାଦ ତହିଁକି ପୁଣ ପୁଣ କରି ଯୁଦ୍ଧ କରିବ ଦଣ୍ଡଧାରୀ ସର୍ବେ କରିବା ମହାରଣ ରାଜନ ଆମ୍ଭ ବୋଲ ଶୁଣ ଯଦୁଙ୍କୁ ସମରେ ସଂହାରି ମହି ଭୁଞ୍ଜିବୁ ଦଣ୍ଡଧାରୀ ହେମନ୍ତ ମନ ବୋଧ କରି ରଥେ ତୋଳିଲେ ହସ୍ତ ଧରି ପଛେ ଗୋଡ଼ାନ୍ତି ବନ୍ଧୁ ଜନେ ଜରା ଚଳିଲା ଦୁଃଖ ମନେ ଲାଜେ ନ ଚାହିଁ ଦଶ ଦିଶ ରାତ୍ରି ମିଳିଲା ନିଜ ଦେଶ ଏବେ ହୋ ଶୁଣ ରୂପମଣି ସଂଗ୍ରାମେ କୃଷ୍ଣ ହଳ ପାଣି ଉଗ୍ରସେନର ଯେତେ ବଳ ରଖିଲେ ମଦନ ଗୋପାଳ ସକଳେ ବିଷ୍ଣୁ ତେଜମୟେ କ୍ଷତ ନୋହିଲା ତାଙ୍କ ଦେହେ ରିପୁଷା ଗରୁ ସୈନ୍ୟତାରି ବିଜୟ କଲେ ରାମ ହରି ଦେବେ କରନ୍ତି ଜୟଧ୍ୱନି ସ୍ତୁତି
କରନ୍ତି ସୁର ମୁନି ପୁଷ୍ପ ବରସି ଜଳ ସଙ୍ଗେ ନାଚନ୍ତି ସୁର ନାରୀ ରଙ୍ଗେ ମଥୁରାପୁର ନର ନାରୀ ମିଳିଲେ କରେ ଅର୍ଘ୍ୟ ଧରି ପଛେ ଗୋଡ଼ାନ୍ତି ବନ୍ଧୁ ଜନେ ଦେଖନ୍ତି ହରସ ନୟନେ। ହରି ହରି ବୋଲା। ସୁତ ମାଗଧେ ଯଶ ଭଣୀ ଦ୍ୱିଜେ ମଙ୍ଗଳ ବେଦ ଧ୍ୱନି ଶଙ୍ଖ ଦୁନ୍ଦୁଭି ବାଦ୍ୟ ଘୋଷ ଗୋବିନ୍ଦ ମଥୁରା ପ୍ରବେଶ ଚନ୍ଦନ ଛେରା ମାର୍ଗେ ଦେଇ ଉପରେ ତୋରଣା ଲମ୍ବାଇ ଦଧି ଅକ୍ଷତ ପୂର୍ଣ୍ଣ କୁମ୍ଭ କରନ୍ତି ମଙ୍ଗଳ ଆରମ୍ଭ ଦୁର୍ବା କୁସୁମ ଘେନି ନାରୀ ଆନନ୍ଦେ ବନ୍ଦାପନା କରି ରାମ ଗୋବିନ୍ଦ ବେନି ଭାଇ ହରସ ନୟନେ ଅନାଇ ମିଳିଲେ ଆପଣା ଭୁବନେ ସଙ୍ଗତେ ଉଗ୍ରସେନ ସୈନ୍ୟେ ଯୁଦ୍ଧେ ଜିଣିଲା ଧନ ଆଣି ବୋଲନ୍ତି ପ୍ରଭୁ ଚକ୍ରପାଣି ରାଜନ ଜିଣିଲୁ ସମର ଏ ଧନ ଭଣ୍ଡାର ତୁମ୍ଭର ଉଗ୍ରସେନକୁ ଧନ ଦେଇ ପୁରେ ମିଳିଲେ ବେନି ଭାଇ ରାମ ଗୋବିନ୍ଦ ଭାଇ ବେନି ପିତା ମାତାଙ୍କ ପାଦେ ନମି ଭୋତାତ ମାତ ତ ପ୍ରସାଦେ ଶତ୍ରୁ ଜିଣିଲୁ ଅପ୍ରମାଦେ ଉଗ୍ରସେନର ବଳ ଘେନି ଆମ୍ଭେ ଜିଣିଲୁ ଭାଇ ବେନି ଶୁଣି ଆନନ୍ଦ ବାପ ମାଏ କୋଳେ ବସାଇ ଚୁମ୍ବ ଦିଏ ଭିତର ପୁରେ ବିଜେ କଲେ ଯେ ଯାହା ପୁରେ ସର୍ବେ ଗଲେ କହନ୍ତି ବ୍ୟାସଙ୍କ ତନୟ ଶୁଣ ସୁମନେ କୁରୁରାୟ। ହରି ହରି ବୋଲ। ଶପଥ 10 ଆଣି ବଳ 23 କ୍ଷୋଇଣୀ ଗୋବିନ୍ଦ ସଙ୍ଗେ ଯୁଦ୍ଧ କଲା ମାଗଧ ବେଳେ ନ ଜିଣିଲା କୃଷ୍ଣର ତେଜ ଯଦୁ ବଳ ଯୁଦ୍ଧେ ଦିଶନ୍ତି ସର୍ବକାଳ ଅଭେଦ୍ୟ ତାହାଙ୍କ ଶରୀର ଏବେ ହୋ ଶୁଣ ନୃପବର ଜରାସନ୍ଧର ଯେତେ କୃତ୍ୟ ତୋତେ କହିଲି ଭାଗବତ ଶପଥ 10 ହାରି ପୁଣି ସାଜିଲା ଦଣ୍ଡଧାରୀ ବ୍ରହ୍ମାନନ୍ଦନ ତାହା ଜାଣି ଭାଳନ୍ତି ମନେ ପରିମାଣି କାଳ ଯବନ ବୀର ଥିଲେ ଯଦୁ କୁଶଳ ନାହିଁ ଭଲେ ଆଜ କରିବି ଦେବ କାର୍ଯ୍ୟ ଗଞ୍ଜିବି ଯବନର ତେଜ ଏତେ ବିଚାରି ଶୂନ୍ୟ ବାଟେ ମିଳିଲେ ଯବନ ନିକଟେ ଦେଖି ସାନନ୍ଦ ନୃପବର ପୂଜିଲା ନାରଦ ପୟର କର ଯୁଗଳ ଦେଇ ଶିରେ ନମିଲା ମୁନିଙ୍କ ପୟରେ କାଳ ଯବନ ମୁଖ ଚାହିଁ ମୁନି କହନ୍ତି ଖେଦ ବହି ଯାଦବ ବଂଶେ ମହାବଳୀ ଅଛନ୍ତି ରାମ ବନମାଳୀ ଜରାସନ୍ଧର ଯେତେ ବଳ ମାଇଲେ 17 ବେଳ ତାଙ୍କ ସଙ୍ଗେ ଯୁଦ୍ଧକାରୀ ତିନି ଭୁବନେ ନାହିଁ ସରି ତୁଜେ ବୋଲାଉ ବଳିୟାର ଯଦୁଙ୍କ ସଙ୍ଗେ ଯୁଦ୍ଧ କର ଜରା ହିଁ ସାଜି ଅଛି ଯୁଦ୍ଧେ ପାରିଲେ ସାଧ ଏହି ମଧ୍ୟେ ଆସ ମୋହର ତୁଲେ ତୁହି କୃଷ୍ଣଙ୍କୁ ଭେଟାଇବି ନେଇ କୃଷ୍ଣର ରୂପ ଗୁଣ କହି ନାରଦ ଗଲେ ଆଗ ହୋଇ କାଳ ଯବନ ଶୁଣି ତାହା ଯୁଦ୍ଧକୁ ବଳିଲା ଉତ୍ସାହ ଯବନ ବଳ 3 କୋଟି ସାଜିଲା ବନଗିରି ଘୋଟି ରଜନୀ କାଳେ ମଧୁପୁରୀ ରୁନ୍ଧିଲା 3 ପୁର କରି ଯବନ ବଳ ଦେଖି ହରି କହନ୍ତି ରାମ କର ଧରି ଦେଖ ଯାଦବ ବଳ କଷ୍ଟ ଦୈବ ଆଣି କଲା ହଟ ମାଗଧ ଆସୁଅଛି ବାହି ଯାଦବ ଯିବେ ଆଜ କାହିଁ ଯବନ ସଙ୍ଗେ ଯୁଦ୍ଧ କରି ରହିଲେ ସମର
ଆବୋରି ଏମନ୍ତେ ମାଗଧ ଆସିବ ଯଦୁଙ୍କୁ ପ୍ରାଣେ ସଂହାରିବ ଧନ ଜୀବନ ବନ୍ଦୀ କରି ଘେନାଇ ଯିବ ନିଜ ପୁରୀ ନିର୍ଜନେ ଦୁର୍ଗେ କଭିଆଇ ଧନ କୁଟୁମ୍ବ ତହିଁ ଥୋଇ ତେବେ କରିବା ରଣରଙ୍ଗ ଏମନ୍ତେ କହିଲେ ଶ୍ରୀରଙ୍ଗ ଜଳଧି ମଧ୍ୟେ କୃଷ୍ଣ ଯାଇ ବୋଲନ୍ତି ବରୁଣଙ୍କୁ ଚାହିଁ ସମୁଦ୍ର ମଧ୍ୟେ ଛାଡ଼ ସ୍ଥାନ ଏଥେ ମୁଁ କରିବି ବିଶ୍ରାମ ଶୁଣି ଗୋବିନ୍ଦର ବଚନ ଛାଡ଼ିଲା ଦ୍ୱାଦଶ ଯୋଜନ ଗୋବିନ୍ଦ ବିଶ୍ୱକର୍ମା ରାଇ ବୋଲନ୍ତି ତାର ମୁଖ ଚାହିଁ ଦ୍ୱାରକା ନାମେ ଦିବ୍ୟପୁର ଦେବମାନବେ ଅଗୋଚର ମଥୁରାପୁର ପ୍ରାୟ କର ଯାହାର ଯେମନ୍ତ ମନ୍ଦିର ଗୋବିନ୍ଦ ଆଜ୍ଞା ପରମାଣି ନିର୍ମାଣ କଲା ତତକ୍ଷଣି ଚିତ୍ର ବିଚିତ୍ର ପୁରମାନ ଦେଖିଲେ ମୋହେ ଜନମନ ଅତି ସୁସଞ୍ଚ ଉଚ୍ଚ ସାର ମେଢ଼ ଅଟ୍ଟାଳିପୁର ଦ୍ୱାର ହେମର ଯତ ତମ୍ବା ମହି ନାନା ଭୁବନ ପ୍ରକାଶଇ ମହାମର୍କତ ପଦ୍ମରାଗ ନୀଳଲୋହିତ ପିତରଙ୍ଗ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ଯେ ଯାହା ପୁର ଭିନ୍ନ ଭିନ୍ନ ସୁଧର୍ମା ସଭା ପାରିଜାତ ଆଣି ସ୍ଥାପିଲା ସଚିନାଥ ହରି ହରି ବୋଲ ଜହିଁ ବସିଲେ ବର୍ତ୍ୟଜନ ଦିଶନ୍ତି ଦେବତା ସମାନ ବରୁଣ ସ୍ୱ ଶ୍ୟାମ କର୍ଣ୍ଣ ମନ ପବନ ଗତି ଜାନ ଏମନ୍ତ ସ୍ୱ ଆଣିଦେଲା ଗୋବିନ୍ଦ ଚରଣେ ପୂଜିଲା ବାସବ ଆଦି ଦିଗପତି ନିଯୋଗେ ପୂଜିଲେ ଶ୍ରୀପତି ଗୋବିନ୍ଦ ଯୋଗ ମାୟା କରି ରାତ୍ରେ ମଥୁରାପୁର ଶିରି ଦ୍ୱାରକାପୁର ମଧ୍ୟେ ଥୋଇ ମିଳିଲେ ରାମ ସଙ୍ଗେ ଯାଇ ରଜନୀ ହୋଇଲା ପ୍ରଭାତ ବାହାର ହେଲେ ଗୋପୀନାଥ କମଳମାଳା କଣ୍ଠେ ସୋହି କର ଯୁଗଳେ ଶସ୍ତ୍ର ନାହିଁ କହଇ ଦାସ ଜଗନ୍ନାଥ ସେ ହରି ପାଦେ ଦେଇ ଚିତ ଭାବେ କହଇ ଦାସ ଜଗନ୍ନାଥ ଭାବେ ସେ ହରି ପାଦେ ଦେଇ ଚିତ ହରି ହରି ବୋଲ ଶ୍ରୀମଦ୍ ଭାଗବତେ ମହାପୁରାणे ପାରମହଂସ୍ୟାଂ संहितायां दशमस्कन्धे उत्तरार्धे दुर्ग निवेशनम नाम चतुपञ्चाशत् अध्याय।